ପୁରାତନ କାଳରେ ଓଡ଼ିଶାର ଘନ ଜଙ୍ଗଲରେ ଏକ ଭୟଙ୍କର ଡାକୁଦଳ ରାଜ୍ୟ କରୁଥିଲା। ସେମାନଙ୍କୁ ଲୋକେ କାଳ ଭେଙ୍କି ଡାକୁଦଳ ବୋଲି ଡାକୁଥିଲେ, କାରଣ ସେମାନଙ୍କ ନେତା ଭେଙ୍କି ମୁହଁରେ ଏକ ବିରାଟ କଳା ଦାଗ ଥିଲା। ସେ ନିଷ୍ଠୁର ଓ କ୍ରୂର ଥିଲା। ଗାଁ ଗାଁ ଲୁଣ୍ଠନ କରୁଥିଲା ଏବଂ ଯାହାକୁ ଇଚ୍ଛା ତାକୁ ବନ୍ଦୀ କରି ଜଙ୍ଗଲରେ ରଖୁଥିଲା। ଲୋକେ ତାଙ୍କ ନାମ ଶୁଣି ଡରି ଯାଉଥିଲେ। ସେହି ଜଙ୍ଗଲର ନିକଟବର୍ତ୍ତୀ ରାଜ୍ୟରେ ରାଜା ଏହା ଶୁଣି ବହୁତ ଚିନ୍ତା କଲେ। ତାଙ୍କର ଜ୍ୟେଷ୍ଠ ପୁତ୍ର ଯୁବରାଜ ବିକ୍ରମକେଶରୀ ଏକ ସାହସୀ ଯୁବକ ଥିଲେ। ସେ ପିତାଙ୍କୁ କହିଲେ, ପିତାମହ, ମୋତେ ଛଦ୍ମ ବେଶରେ ଡାକୁଙ୍କ ପାଖକୁ ପଠାନ୍ତୁ, ମୁଁ ସେମାନଙ୍କୁ ଶିକ୍ଷା ଦେବି। ରାଜା ପ୍ରଥମେ ଅସମତ ଥିଲେ, କିନ୍ତୁ ଶେଷରେ ସେ ସମ୍ମତି ଦେଲେ। ବିକ୍ରମକେଶରୀ ଜଣେ ବୃଦ୍ଧ ସାଧୁଙ୍କ ବେଶ ଧରି ଜଙ୍ଗଲରେ ଗୋଟିଏ ଗାଁ ଆଡ଼କୁ ଯାଉଥିଲେ। ତାଙ୍କ ପାଖରେ କେବଳ ଏକ ଲାକୁଟି ଓ ଭିକ୍ଷାପାତ୍ର ଥିଲା। ବାଟରେ କିଛି ଡାକୁ ତାଙ୍କୁ ଦେଖିଲେ ଏବଂ ତାଙ୍କୁ ଧରି ନେଇ ଭେଙ୍କିଙ୍କ ସମ୍ମୁଖରେ ଉପସ୍ଥିତ କଲେ। ଭେଙ୍କି ହସି କହିଲା, ବୁଢ଼ା, ତୁମେ କିଏ? ଏଠାରେ କ'ଣ ଖୋଜୁଛ? ସାଧୁ କମ୍ପିତ ସ୍ୱରରେ କହିଲେ, ମୁଁ ଏକ ଗରିବ ସନ୍ନ୍ୟାସୀ, ଭିକ୍ଷା ପାଇଁ ଫେରୁଛି। କିନ୍ତୁ ଭେଙ୍କି ତାଙ୍କର ଆଖିର ଚମକ ଦେଖି ସନ୍ଦେହ କଲା। ସେ ଆଜ୍ଞା ଦେଲା, ଏହାକୁ କାରାଗାରରେ ରଖ। ଏ କେବଳ ସାଧୁ ନୁହେଁ। ରାତିରେ ଯେତେବେଳେ ସମସ୍ତେ ଶୋଇଯାଇଥିଲେ, ବିକ୍ରମକେଶରୀ ସେ ଲାକୁଟିରୁ ଏକ ଛୋଟ ତରବାରୀ ବାହାର କଲେ ଏବଂ ଜାଗ୍ରତ ଡାକୁଙ୍କୁ ନୀରବରେ ମାରିଦେଲେ। ତାପରେ ସେ ଭେଙ୍କିଙ୍କ କକ୍ଷକୁ ଗଲେ। ଭେଙ୍କି ତାଙ୍କୁ ଦେଖି ଚିତ୍କାର କଲେ, ତୁମେ କିଏ? ବିକ୍ରମକେଶରୀ ନିଜର ବେଶ ଫିଙ୍ଗି ଦେଇ କହିଲେ, ମୁଁ ଯୁବରାଜ ବିକ୍ରମକେଶରୀ, ତୁମର ଅତ୍ୟାଚାରର ଶେଷ ଆଜି। ଦୁଇ ଜଣଙ୍କ ମଧ୍ୟରେ ଭୟଙ୍କର ଯୁଦ୍ଧ ହେଲା। ଭେଙ୍କି ଶକ୍ତିଶାଳୀ ଥିଲା, କିନ୍ତୁ ବିକ୍ରମକେଶରୀ ନିପୁଣତାର ସହିତ ତାଙ୍କୁ ପରାସ୍ତ କଲେ ଏବଂ ତାର ଛାତିରେ ତରବାରୀ ଭର୍ତ୍ତି କଲେ। ଭେଙ୍କି ମୃତ୍ୟୁର ପୂର୍ବରୁ କହିଲା, ତୁମେ ଜିତିଲ ସତ, କିନ୍ତୁ ଜଙ୍ଗଲ କେବେ ଯେ ଶାନ୍ତ ହେବ ନାହିଁ। ସକାଳ ହେଲା। ଗାଁ ଲୋକେ ଡାକୁର ମୃତ ଶରୀର ଦେଖି ଆଶ୍ଚର୍ଯ୍ୟ ହେଲେ। ଯେତେବେଳେ ବିକ୍ରମକେଶରୀ ସେମାନଙ୍କୁ ସତ୍ୟ କହିଲେ, ସେମାନେ ତାଙ୍କ ଉପରକୁ ଫୁଲ ପକାଇ ଆନନ୍ଦରେ ନାଚିଲେ। ରାଜକୁମାର ସେମାନଙ୍କୁ କହିଲେ, ଆଉ କେହି ତୁମକୁ ହଇରାଣ କରିବେ ନାହିଁ, ମୁଁ ତୁମକୁ ସୁରକ୍ଷା ନିଶ୍ଚିତ ଦେବି। ଏହି ଘଟଣା ପରେ ଜଙ୍ଗଲ ଶାନ୍ତି ଫେରିଲା ଏବଂ ରାଜକୁମାର ବିକ୍ରମକେଶରୀ ଏକ ମହାନ ଯୋଦ୍ଧା ଭାବରେ ପ୍ରସିଦ୍ଧି ଲାଭ କଲେ।